ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ କରୁଛି ଆମର ତଥ୍ୟ ଓ ଜ୍ଞାନଭିତ୍ତିକ ୟୁଟ୍ୟୁବ୍ ଚ୍ୟାନେଲ୍ ଜଣା ଅଜଣା ଓ ଜ୍ଞାନ ବିଜ୍ଞାନକୁ। ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ କୌତୁକିଆ ପକ୍ଷୀମାନଙ୍କ ବିଷୟରେ କିଛି କହିବି। ଏହା ଏକ ମନୋରଞ୍ଜନଧର୍ମୀ ତଥ୍ୟ ଓ ଜ୍ଞାନଭିତ୍ତିକ ୟୁଟ୍ୟୁବ୍ ଚ୍ୟାନେଲ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ ଯେ ଆପଣ ଏହି ଅଧ୍ୟାୟକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶିଖନ୍ତୁ ଓ ଅନ୍ୟମାନଙ୍କୁ ଜଣାନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ବିଷୟବସ୍ତୁ। ପ୍ରଥମ କୌତୁକିଆ ପକ୍ଷୀ ହେଉଛି ବିଶ୍ୱର କ୍ଷୁଦ୍ରତମ ପକ୍ଷୀ। ହଁ ଦର୍ଶକ ବନ୍ଧୁ, କ୍ଷୁଦ୍ରତମ ପକ୍ଷୀଟିର ନାଁ ହେଉଛି ହମିଙ୍ଗ ବାର୍ଡ଼, ଯାହାର ଲମ୍ବ ପ୍ରାୟ 3ରୁ 7 ଇଞ୍ଚ। ଏହାର ଓଜନ କେତେ ଜାଣନ୍ତି? କେବଳ 2ରୁ 8 ଗ୍ରାମ ମଧ୍ୟରେ। ଏହା ଏତେ ଛୋଟିଆ ଯେ ମଣିଷର ଆଙ୍ଗୁଳି ଭିତରେ ସହଜରେ ଆସିଯାଇପାରେ। ଏହି ପକ୍ଷୀର ଅନ୍ୟତମ ବିଶେଷତ୍ୱ ହେଉଛି ଏହା ଆଗକୁ ଏବଂ ପଛକୁ ଉଡ଼ିପାରେ। ପଛକୁ ମଧ୍ୟ ଉଡ଼ିପାରେ ବନ୍ଧୁ। ସେକେଣ୍ଡ ପ୍ରତି 80 ଥର ଡେଣା ହଲାଇପାରେ। ସେଥିପାଇଁ ଏହା ପଛକୁ ମଧ୍ୟ ଉଡ଼ିବାରେ ସକ୍ଷମ। ପରବର୍ତ୍ତୀ ଆଶ୍ଚର୍ଯ୍ୟ ପକ୍ଷୀଟି ହେଉଛି ଓଟ ପକ୍ଷୀ। ହଁ, ଏହା ବିଶ୍ୱର ସର୍ବବୃହତ୍ତମ ପକ୍ଷୀ ଏବଂ ଏହାର ଡେଣା ନଥାଏ, ଏହା ଉଡ଼ି ନପାରେ, କିନ୍ତୁ ଏହା ସବୁ ପକ୍ଷୀଙ୍କ ଠାରୁ ଅଧିକ ବେଗରେ ଦୌଡ଼ିପାରେ। ତେଣୁ ଏହା ଦ୍ରୁତଗାମୀ ପକ୍ଷୀ। ଏହାର ଉଚ୍ଚତା 9 ଫୁଟ ପର୍ଯ୍ୟନ୍ତ ହୋଇଥାଏ ଏବଂ ଓଜନ କେତେ ଜାଣନ୍ତି? 154 କିଲୋଗ୍ରାମ। ଏବଂ ଏହା ସବୁ ପକ୍ଷୀମାନଙ୍କ ଠାରୁ ବୃହତ୍ତମ ଅଣ୍ଡା ଦେଇଥାଏ ଏବଂ ଏହାର ଅଣ୍ଡାର ମୋଟେଇ 6 ଇଞ୍ଚ ଏବଂ 1 କିଲୋ 300 ଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ଏହାର ବେଗ ଘଣ୍ଟା ପ୍ରତି 70 କିଲୋମିଟର। ଏବେ ଚାଲନ୍ତୁ ଦେଖିବା କିଛି ରାତ୍ରିଚର ପକ୍ଷୀମାନଙ୍କ ବିଷୟରେ। ସେଥିମଧ୍ୟରୁ ବାଦୁଡ଼ି ଓ ପେଚା ଅନ୍ୟତମ। ଏମାନଙ୍କର ଦୃଷ୍ଟିଶକ୍ତି ରାତ୍ରି ସମୟରେ ପ୍ରଖର ହୋଇଥାଏ। ଏମାନେ ଉଭୟ ମାଂସାଶୀ ଏବଂ ଫଳାହାରୀ। କିଛି ପ୍ରଜାତିର ବାଦୁଡ଼ି ମଧ୍ୟ ରକ୍ତ ଶୋଷଣ କରିଥାନ୍ତି। ପକ୍ଷୀମାନଙ୍କ ଭିତରେ କେବଳ ଏହି ପ୍ରକାର ପକ୍ଷୀ ସ୍ତନ୍ୟପାୟୀ, ଅର୍ଥାତ୍ ବାଦୁଡ଼ି ଏକ ସ୍ତନ୍ୟପାୟୀ ପକ୍ଷୀ। ବାଦୁଡ଼ିମାନେ ପ୍ରାୟ 20 ବର୍ଷ ବୟସ ବଞ୍ଚିଥାନ୍ତି। ସେହିଭଳି ଅନ୍ୟ ଏକ ରାତ୍ରିଚର ପକ୍ଷୀ ହେଉଛି ପେଚା। ପେଚା ନାଁଟା ଶୁଣିଲେ ଆମକୁ ଅଶୁଭ ମନେ ହୁଏ, କାରଣ ଭାରତ ଓ ଚୀନ ଭଳି ଦେଶରେ ଏହାକୁ ଅଶୁଭ ମାନାଯାଏ। କିନ୍ତୁ ଜାପାନ, ତାଇୱାନ ଓ ଆମେରିକା ଭଳି ଦେଶରେ ଏହାକୁ ବୁଦ୍ଧିମାନ ଏବଂ ଶୁଭଙ୍କର ପକ୍ଷୀ ବୋଲି ଧରାଯାଇଥାଏ। ଅନ୍ଧାରରେ ଏହି ପକ୍ଷୀ ଖୁବ୍ ଭଲ ଦେଖିପାରେ। ବଡ଼ ବଡ଼ ଆଖି ଏବଂ ଚଟାଣ ମୁହଁ ହୋଇଥାଏ। ମୁହଁକୁ ଗୋଟିଏ ପଟକୁ 135 ଡିଗ୍ରୀ ବୁଲାଇ ପାରିଥାଏ। ଏହି ପକ୍ଷୀ ମଧ୍ୟ ଉଭୟ ମାଂସାଶୀ ଏବଂ ଫଳାହାରୀ। ଏବେ ଚାଲନ୍ତୁ ଦେଖିବା ଏକ ଡେଣାହୀନ ପକ୍ଷୀ। ଏକ ଡେଣାହୀନ ପକ୍ଷୀ ହିସାବରେ କ୍ଷୁଦ୍ରତମ ହେଉଛି କିୱି ପକ୍ଷୀ। ଏହାର ଉଚ୍ଚତା 14ରୁ 18 ଇଞ୍ଚ ଏବଂ ଓଜନ ମାତ୍ର 800 ଗ୍ରାମରୁ 1800 ଗ୍ରାମ ମଧ୍ୟରେ ହୋଇଥାଏ। ଶରୀର ତୁଳନାରେ ଏହାର ଅଣ୍ଡା ବଡ଼ ହୋଇଥାଏ। ଏହି ପକ୍ଷୀ କିୱି କିୱି ଭଳି ଶବ୍ଦ କରିଥାନ୍ତି, ସେଥିପାଇଁ ଏହାର ନାମକରଣ ଏହିଭଳି କିୱି ପକ୍ଷୀ ହୋଇଥାଏ। ଏହି ପକ୍ଷୀ ଘାସ ପଡ଼ିଆର ପୋକ ଜୋକ ଖାଇ ବଞ୍ଚିଥାନ୍ତି। ପୃଥିବୀର ସବୁଠାରୁ ଲମ୍ବା ଡେଣା। ହଁ ଦର୍ଶକ ବନ୍ଧୁ, ଆମେ କଥା ହେଉଛୁ ୱାଣ୍ଡରିଂ ଆଲବାଟ୍ରୋସ୍ ନାମକ ଏକ ସାମୁଦ୍ରିକ ପକ୍ଷୀ, ଯାହାର ସବୁଠାରୁ ଅଧିକ ଲମ୍ବା ଡେଣା ରହିଛି, ପ୍ରାୟ 11 ଫୁଟ। ଏହାର ଘଣ୍ଟା ପ୍ରତି ବେଗ 40 କିଲୋମିଟର। ଏହା 50 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରନ୍ତି। ଏହି ପକ୍ଷୀର ଅନ୍ୟତମ ବିଶେଷତ୍ୱ ହେଉଛି ଏହି ଡେଣା ନ ହଲେଇ ଘଣ୍ଟା ଘଣ୍ଟା ଧରି ସମୁଦ୍ରର ବାୟୁରେ ଉଡ଼ିପାରନ୍ତି। ପକ୍ଷୀମାନେ ଭାରି କୌତୁକିଆ ହୋଇଥାନ୍ତି, କିନ୍ତୁ ହୁଡେଡ଼ ପିତୋହି ଏହିପରି ଏକ ପକ୍ଷୀ ଯାହା ବିଶ୍ୱର ସବୁଠାରୁ ବିଷାକ୍ତ ପକ୍ଷୀ। କାଉ ପ୍ରଜାତିର ଏହି ପକ୍ଷୀ ବିଷାକ୍ତ ହୋଇଥାଏ। ଅଣ୍ଡା ଦେଇ ତା ଉପରେ ନିଜର ବିଷ ଲେପିଥାନ୍ତି, ଯେପରି ସେହି ଅଣ୍ଡାକୁ ଶତ୍ରୁ ଆକ୍ରମଣରୁ ବଞ୍ଚାଯାଇପାରିବ। ଯଦି ସାପ ତା'ର ଅଣ୍ଡା ଗିଳିଦିଏ, ତାହେଲେ ସାପ ପୁଣି ଥରେ ସେହି ଅଣ୍ଡାଗୁଡ଼ିକୁ ବାନ୍ତି କରିଦେଇଥାଏ। ଯଦି ଏହି ବିଷ ମଣିଷର ହାତରେ ଲାଗେ, ତାହେଲେ ମଣିଷକୁ କାଲୁଆ ଲାଗିଥାଏ। ଏହିପରି ବିଷାକ୍ତ ପକ୍ଷୀମାନଙ୍କ ଠାରୁ ସାବଧାନ। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ଆଉ ଏକ ନୂତନ ଅଧ୍ୟାୟରେ କିଛି ନୂଆ ଜଣା ଅଜଣା କଥା ନେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।